ନିଆରା ଉତ୍ସବ ଦେଖାଦେଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୂଷାକଟା ଗାଁର ଶିବ ମନ୍ଦିରର ଅଳସୁଆ ବାବାଙ୍କ ଆଶ୍ରମ ପ୍ରାଙ୍ଗଣରେ। ଆଜି ହେଉଛି ଅଳସୁଆ ବାବାଙ୍କର 41ତମ ଶ୍ରାଦ୍ଧ ଉତ୍ସବ, ଯେଉଁଥିରେ କି ପାଖଆଖ ଗାଁର 20ରୁ 22ଟି ଗାଁର ଲୋକମାନେ ଆସି ଏକତ୍ରିତ ହୋଇ ପରସ୍ପରର ସାହାଯ୍ୟ ସହଯୋଗରେ ଏ ଉତ୍ସବକୁ ପାଳନ କରିଥାନ୍ତି। ବିଶେଷ କରି ଏ ଉତ୍ସବରେ ଦେଖାଦେଇଛି ପରସ୍ପର ପରସ୍ପର ଭିତରେ କିଭଳି ସମ୍ପର୍କ ସୁଦୃଢ଼ ରହିଛି, ଆଉ ସାହାଯ୍ୟ ସହଯୋଗ ଐକ୍ୟ ମନୋଭାବ ଏଥିରେ ବଢ଼ି ଚାଲୁଛି। ଜଣେ ସିଦ୍ଧ ପୁରୁଷ ଥିଲେ, ତାଙ୍କ ନାମ ହେଉଛି ଅଳସୁଆ ବାବା, ଅଳସୁଆ ଦାସ। ସେ ଏଠି 1973 ମସିହାରେ ଦେହତ୍ୟାଗ କରିଥିଲେ। ଏହି ମନ୍ଦିରରେ ହିଁ ସେ ଏକ ମନ୍ଦିର ସ୍ଥାପନ କଲେ। ପୁରୁଣା ଯେଉଁ ମନ୍ଦିରରେ ମନ୍ଦିର କାର୍ଯ୍ୟ କାରୁକାର୍ଯ୍ୟ ଚାଲିଥିଲା, ପୂଜା ଅର୍ଚ୍ଚନା ଚାଲିଥିଲା, ନୂତନ ମନ୍ଦିର କରି ନୂତନ ମନ୍ଦିରକୁ ମହାଦେବକୁ ଆଣି ସ୍ଥାପନ କରି ଯେଉଁ ପୁରୁଣା ମନ୍ଦିରରେ ପୁରୁଣା ଲିଙ୍ଗ ସ୍ଥାପନ ହୋଇ ମହାଦେବ ବାବାଙ୍କର ପୂଜା ହେଉଥିଲା, ସେହି ମନ୍ଦିରର ସେହି ଜାଗାରେ ବାବାଙ୍କ ସମାଧିପୀଠ ତିଆରି ହେଲା। ସେହି ବର୍ଷଠାରୁ ବାବା ଯେଉଁଦିନ ଦେହ ଛାଡ଼ିଥିଲେ, ସେହିଦିନ ଆମ 22 ଖଣ୍ଡ ମୌଜା ବଂଶାଚାଲ ପଞ୍ଚାୟତ, ତ୍ରିବଣପୁର ପଞ୍ଚାୟତ, ଖର୍ତ୍ତାପୁର ପଞ୍ଚାୟତ, ଗରଡ଼ଘର ପଞ୍ଚାୟତ, ଏହି 4 ଖଣ୍ଡ ପଞ୍ଚାୟତର 22 ଖଣ୍ଡ ମୌଜାର ଭଦ୍ରଭାଇମାନେ ସମସ୍ତ ବ୍ୟକ୍ତି ମିଶି ଆଜକୁ 41ତମ ଶ୍ରାଦ୍ଧ ଉତ୍ସବ ପାଳନ କରି ଆସୁଅଛି। ଆଉ ବିଶେଷ କରି ଏଥିରେ ସାନ ବଡ଼ ଉଚ୍ଚନୀଚ ଭାବ ନଥାଏ, ସମାନତା ଥାଏ। ଗୋଟିଏ ଅତି ଖୁସିର କଥା କି ଏକା ସମୟରେ ସମସ୍ତେ ଖାଆନ୍ତି, ଆଉ ଏକା ସମୟରେ ସମସ୍ତେ ଉଠନ୍ତି। ଏଥିରେ ଗରିବ ଧନୀ କିଛି ଭେଦଭାବ ନଥାଏ। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନ୍ହାର୍ଟ ପାଇଁ।